ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନସ। ଆପଣ ଦେଖୁଛନ୍ତି ହରର ଓଡ଼ିଆ ବ୍ଲାକ୍ ଷ୍ଟୋରି। ମୁଁ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଗୋଟିଏ ହରର ଭୟାନକ ଷ୍ଟୋରି ଶୁଣିବା ପାଇଁ ଯାଉଛି। କାହାଣୀଟି ଗୋଟିଏ ହଷ୍ଟେଲରେ 2 ଜଣ ଝିଅଙ୍କ ସହିତ ଘଟିଥିଲା। ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓରେ ଲାଇକ୍ କରିବା ସହିତ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ମଧ୍ୟ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଆମେ ସେ ଭୟାନକ କାହାଣୀଟିକୁ ଆରମ୍ଭ କରିବା। ବେଳେବେଳେ ଜୀବନରେ ଏମିତି କିଛି ସାଙ୍ଗମାନେ ଥାଆନ୍ତି, ଯିଏକି ସବୁ ଟାଇମ୍ରେ ଆଉ ସବୁ ସାଙ୍ଗମାନଙ୍କ ସହିତ ସବୁବେଳେ ମଜାକ ମସ୍ତି କରିଥାନ୍ତି। କିନ୍ତୁ ସେହିଭଳି ମଜାକ ମସ୍ତି ବେଳେବେଳେ କାହା ଜୀବନରେ ବିପଦ ମଧ୍ୟ ଆଣିପାରେ। ତ ଏହିଭଳି ମଜାକ ମସ୍ତି କରୁଥିବା ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ଥରେ ନିଶ୍ଚୟ ସେୟାର କରନ୍ତୁ ଆଉ ତାଙ୍କୁ ଏହି କାହାଣୀଟି ନିଶ୍ଚୟ ଶୁଣିବାକୁ ଦିଅନ୍ତୁ। ରାଜସ୍ଥାନର କୋଟା ସହରରେ ସୋନାକ୍ଷୀ ଓ ପ୍ରିୟା ଇଞ୍ଜିନିୟରିଂ କଲେଜରେ ଏକ୍ଜାମ୍ ଦେବା ପାଇଁ ପହଞ୍ଚିଗଲେ। ସେମାନେ ସେଦିନ କଲେଜରେ ପହଞ୍ଚି କ୍ଲାସ୍ ଆଟେଣ୍ଡ କରିସାରି କଲେଜକୁ ଲାଗି ଗୋଟିଏ ହଷ୍ଟେଲରେ ରହିବାକୁ ଲାଗିଲେ। ସେଇଦିନ ରାତିରେ ହଷ୍ଟେଲରେ ରହିବାର ଦିନ ପ୍ରିୟା ଓ ସୋନାକ୍ଷୀଙ୍କ ସହିତ ଆଉ 2 ଜଣ ସାଙ୍ଗ ସେ ତାଙ୍କ ପାଖାପାଖି ରୁମ୍କୁ ଲାଗି ରହିବାକୁ ଲାଗିଲେ। କିନ୍ତୁ ସେଇ ଚାରିଜଣ ଯାକ ସାଙ୍ଗସାଥି ଭିତରୁ ସୋନାକ୍ଷୀ ଟିକିଏ ମଜାକ ଟାଇପ୍ର ପିଲା ଥିଲା। ସେଇଦିନ ରାତିରେ ହଷ୍ଟେଲରେ ଶୋଇବା ସମୟରେ ସେ ପ୍ରିୟାକୁ କହିଲା, "ପ୍ରିୟା, ମୁଁ ଆମ ନୂଆ ସାଙ୍ଗମାନଙ୍କ ସହିତ ରାତିରେ ହରର ପ୍ରାଙ୍କ କଲେ କେମିତି ହୁଅନ୍ତା?" ସୋନାକ୍ଷୀର କଥା ଶୁଣି ପ୍ରିୟା ତାକୁ କହିଲା, "ଦେଖ ସାଙ୍ଗ, ଆମେ ଏଠିକି ଏକ୍ଜାମ୍ ଦେବା ପାଇଁ ଆସିଛେ। ତୁ ସେ ପ୍ରାଙ୍କ ଫ୍ରାଙ୍କ ଛାଡ଼ ନା, ପାଠପଢ଼ାରେ ଧ୍ୟାନ ଦେ।" ତାପରେ ସୋନାକ୍ଷୀ କହିଲା, "ଆରେ ସାଙ୍ଗ, ଆମେ ଏତେ ବାଟରୁ ଆସିଛେ, ପାଠପଢ଼ା ସହିତ ଟିକେ ମଜାମସ୍ତି କରିବାନି?" ତାପରେ ସୋନାକ୍ଷୀ କହିଲା, "ତୁ ନ କରେ, ମୁଁ ଆଜି ସେଇ ନୂଆ ସାଙ୍ଗମାନଙ୍କ ସହିତ ଆଜି ରାତି 2ଟା ବେଳକୁ ପ୍ରାଙ୍କ କରିବି।" ହଷ୍ଟେଲରେ ସମସ୍ତେ ଶୋଇଯିବା ପରେ ସୋନାକ୍ଷୀ ରାତି ଅଧରେ ଉଠିଯାଇ ତାଙ୍କ ରୁମ୍କୁ ଲାଗିଥିବା ନୂଆ ସାଙ୍ଗଙ୍କ କବାଟ ପାଖକୁ ଯାଇ ତାଙ୍କ କବାଟକୁ ଜୋର ଜୋରରେ ବାଡ଼େଇବାକୁ ଲାଗିଲା। ମୋବାଇଲରେ ହରର ପାଉଁଜି ଶବ୍ଦ ଡାଉନଲୋଡ୍ କରି ତାଙ୍କ କବାଟ ପାଖରେ ରଖି ତାଙ୍କୁ ଶୁଣେଇ ଡରିବାକୁ ଲାଗିଲା। ରାତି ପାହି ସକାଳ ହୋଇଗଲା। ଚାରିଜଣ ସାଙ୍ଗ ହଷ୍ଟେଲରୁ ବାହାରି କଲେଜକୁ ଗଲା ସମୟରେ ସେଇ ନୂଆ ସାଙ୍ଗ 2 ଜଣ କାଲି ରାତିରେ ତାଙ୍କ ସହିତ ଯାହା ସବୁ ଘଟିଗଲା, ସେ ସୋନାକ୍ଷୀ ଆଉ ପ୍ରିୟାକୁ କହିଲେ। ସେ ନୂଆ ସାଙ୍ଗ 2 ଜଣଙ୍କର କଥା ଶୁଣି ସୋନାକ୍ଷୀ ମନେ ମନେ ହସିବାକୁ ଲାଗିଲା ଆଉ ପ୍ରିୟା ତ ପୁରା ବହୁତ ଡରି ଯାଇଥିଲା। ସୋନାକ୍ଷୀ ରାତି ଅଧରେ ଏହିସବୁ କାମ କରୁଛି ବୋଲି ପ୍ରିୟା ସବୁ ଜାଣିଥିଲା, କିନ୍ତୁ ସେ ସାଙ୍ଗମାନଙ୍କୁ ସେ ଜମାରୁ ବି କହିନଥିଲା। କାରଣ ଏହିସବୁ କହିଦେଲା ମାନେ ସୋନାକ୍ଷୀ ତା ଉପରେ ରାଗିଯାଇ କଥାବାର୍ତ୍ତା ହେବନି ବୋଲି ମନା କରୁଥିଲା। ସୋନାକ୍ଷୀକି ଏହିସବୁ କାମ ବହୁତ ମଜା ଲାଗୁଥିଲା। ଏଇଭଳି ମୌଜ ମସ୍ତିରେ କିଛି ଦିନ ଏମିତି ଚାଲିଗଲା ଆଉ ଏକ୍ଜାମ୍ ବି ସରିଗଲା। ତେଣୁ ସମସ୍ତେ ସମସ୍ତଙ୍କ ଗାଁକୁ ପୁଣି ଯିବାକୁ ଲାଗିଲେ। ଗାଁରେ କିଛି ଦିନ ରହିସାରି ସୋନାକ୍ଷୀ ଓ ପ୍ରିୟା ପୁଣି ହଷ୍ଟେଲକୁ ଫେରି ଆସିଲେ। ସେଇଦିନ ରାତିରେ ହଷ୍ଟେଲରେ ସୋନାକ୍ଷୀର ରୁମ୍ଟି ବହୁତ ଥଣ୍ଡା ଲାଗୁଥିଲା। କିନ୍ତୁ ସେହି ସମୟରେ ତ ଗ୍ରୀଷ୍ମ ଋତୁ ଚାଲିଥିଲା। ଗ୍ରୀଷ୍ମ ଋତୁରେ ଏତେ ରୁମ୍ରେ ଥଣ୍ଡା ଟେମ୍ପରେଚର କେମିତି ଆସୁଛି, ଏହିସବୁ ଜିନିଷ ସୋନାକ୍ଷୀକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲା। ତାପରେ ସୋନାକ୍ଷୀ ତା ରୁମ୍ରୁ ବାହାରି ପ୍ରିୟା ରୁମ୍କୁ ଯାଇ ଚେକ୍ କରିବାକୁ ଲାଗିଲା। କିନ୍ତୁ ପ୍ରିୟା ରୁମ୍ରେ ଘର ଟେମ୍ପରେଚର ପୁରା ନର୍ମାଲ ଥିଲା। ସୋନାକ୍ଷୀ ସାଙ୍ଗେ ସାଙ୍ଗେ ଫୋନ୍ଟି କାଢ଼ି ତା ମା ପାଖକୁ କଲ୍ କରିବାକୁ ଲାଗିଲା ଆଉ ତା ମାଆଙ୍କୁ ସବୁ କଥା ଜଣାଇଥିଲା। ସୋନାକ୍ଷୀର କଥା ଶୁଣି ତା ମା ତାଙ୍କୁ କହିଥିଲା, "ତୋ ରୁମ୍ରେ ଯଦି କିଛି ଅସୁବିଧା ହେଉଛି, ତୁ ପ୍ରିୟା ରୁମ୍କୁ ଯାଇ ତା ପାଖରେ ଯାଇ ଶୋଇଯା।" ଆଉ ସୋନାକ୍ଷୀ ମଧ୍ୟ ସେୟା ହିଁ କଲା। ପ୍ରିୟା ରୁମ୍ରେ ଆସି ରହିବାକୁ ଲାଗିଲା। କିନ୍ତୁ ସେ ରୁମ୍ରୁ ତା ଜିନିଷ ଫିନିଷ ବେଳେବେଳେ ଦରକାର ହେଉଥିଲା ବେଳେ ସେ ରୁମ୍କୁ ଯିବାକୁ ପଡ଼ୁଥିଲା। ସୋନାକ୍ଷୀ ପ୍ରିୟା ରୁମ୍ରେ କିଛି ଦିନ ରହିବା ପରେ ସୋନାକ୍ଷୀକୁ ଟିକିଏ ଅନକମ୍ଫର୍ଟେବଲ୍ ଲାଗିଲା। ତେଣୁ ସେ ତା ରୁମ୍ରେ ଯାହା ବି ହେଉଛି, ସେ ତାକୁ ଆଭଏଡ଼ କରି ସେ ରୁମ୍ରେ ରହିବା ପାଇଁ ନିଷ୍ପତ୍ତି ନେଲା। ସୋନାକ୍ଷୀ ସେଇଦିନ ରାତିରେ ରୁମ୍ରେ ରହିବାର କିଛି ପଚା ଗନ୍ଧରେ ତା ନିଦ ଭାଙ୍ଗିଗଲା। ତାପରେ ସେ ଶୋଇବା ଜାଗାରୁ ଉଠି କୁଆଡ଼ୁ ଗନ୍ଧ ଆସୁଛି ବୋଲି ଚାରିଆଡ଼ୁ ଖୋଜିବାକୁ ଲାଗିଲା। ସେ କେଉଁଠି କିଛି ନ ପାଇବାରୁ ସେ ବାଧ୍ୟ ହୋଇ ପ୍ରିୟାକୁ ତା ରୁମ୍ରୁ ଡାକି ଆଣିଥିଲା ଆଉ ତା ଘର ସାରା ଚାରିଆଡ଼କୁ ଦେଖିବାକୁ ଲାଗିଲା। କିନ୍ତୁ ପ୍ରିୟା ବି ସେ ଘର ଭିତରୁ କିଛି ପାଇନଥିଲା ଆଉ ତାକୁ ମଧ୍ୟ ସେ ପଚା ସ୍ମେଲ୍ ମଧ୍ୟ ହେଇଥିଲା। ତେଣୁ ସେମାନେ 2 ଜଣ ବାଧ୍ୟ ହୋଇ ତାଙ୍କ ହଷ୍ଟେଲରେ ରହୁଥିବା ଗୋଟେ ସୁଇପରକୁ ଡାକି ଆଣି ତାଙ୍କ ରୁମ୍ଟିକୁ ଚେକ୍ କରିବା ପାଇଁ କହିଲେ। ସୁଇପରଟି ଚାରିଆଡ଼େ ଖୋଜାଖୋଜି, ଓଳାଓଳି କରିସାରି ସେମାନେ 2 ଜଣଙ୍କୁ କହିଲା, "ଏଇ ଘର ଭିତରେ ତ ମୋତେ କେଉଁଠୁ କିଛି ବି ଗନ୍ଧ ଆସୁନି। ତମ 2 ଜଣଙ୍କୁ କେଉଁଠୁ ଗନ୍ଧ ଆସୁଛି?" ସେଇ ସୁଇପରଟିର ଏପରି କଥା ଶୁଣି ସୋନାକ୍ଷୀ ଆଉ ପ୍ରିୟା ପୁରା ଆଶ୍ଚର୍ଯ୍ୟ ହୋଇସାରିଥିଲେ। ତେଣୁ ସୋନାକ୍ଷୀ ଆଉ ପ୍ରିୟା ସେତେବେଳକୁ ଜାଣିସାରିଥିଲେ ଯେ ଏ ହଷ୍ଟେଲ ଭିତରେ ଯାହା ବି ସବୁ ଘଟଣା ଘଟୁଛି, ଆମ 2 ଜଣ ସହିତ ହିଁ ଘଟୁଛି। ତାପରେ ପ୍ରିୟା ନିଷ୍ପତ୍ତି ନେଲା ଯେ ପ୍ରିୟା ପ୍ରିୟା ରୁମ୍ରେ ସୋନାକ୍ଷୀ ଶୋଇବ ଆଉ ସୋନାକ୍ଷୀ ରୁମ୍ରେ ପ୍ରିୟା ଯାଇ ଶୋଇବ। ଏମିତି କିଛି ଦିନ ରହିବା ପରେ ସବୁ ଠିକ୍ଠାକ୍ ଚାଲିଥିଲା। ରୁମ୍ ଚେଞ୍ଜ କଲା ପରେ ବି ସୋନାକ୍ଷୀର ବ୍ୟବହାର ଆଉ କଥାବାର୍ତ୍ତାରେ କିଛି ଅଲଗା ପ୍ରକାର ଲାଗୁଥିଲା। ସୋନାକ୍ଷୀ ଛୁଆଟେ ବେଳେ ସବୁବେଳେ ନିରାମିଷ ଖାଦ୍ୟ ହିଁ ଖାଇଥାଏ। ଏଇ କିଛି ଦିନ ହେବ ସେ ଅନଲାଇନ୍ ଅର୍ଡ଼ର କରି ଆଇଁଷ ଖାଦ୍ୟକୁ ଦିନ ରାତି ଖାଇବାରେ ଲାଗିଥାଏ। ଆଉ ସୋନାକ୍ଷୀ ମଝିରେ ମଝିରେ ତ କିଛି ଗୋଟିଏ ବଙ୍ଗାଳୀ ଅଜବ ପ୍ରକାର ଭାଷାରେ କହୁଥାଏ। ସୋନାକ୍ଷୀର ଏପରି ଅଜବ କଥାବାର୍ତ୍ତା ଆଉ ଅନଲାଇନ୍ରୁ ଆମିଷ ଅର୍ଡ଼ର କରି ଖାଇବା, ଏହିପରି ବ୍ୟବହାର ହରକତକୁ ଦେଖି ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇସାରିଥାଏ। ମୁଁ ମନେ ମନେ ସେତେବେଳକୁ ଜାଣିସାରିଥାଏ ଯେ ସୋନାକ୍ଷୀ ଦେହରେ କୌଣସି ଆତ୍ମା ପ୍ରବେଶ କରିସାରିଛି। ତାପରେ ମୁଁ ଆଉ ଡେରି ନକରି ଆମ କଲେଜର ପ୍ରିନ୍ସିପାଲ ପାଖକୁ ଯାଇ ସୋନାକ୍ଷୀ ବିଷୟରେ ସବୁ କଥା କହିଥିଲି। ମୋ କଥା ଶୁଣି ସାରିଲା ପରେ ଆମ ପ୍ରିନ୍ସିପାଲ ସାର୍ ମୋ କଥାର ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଥିଲେ। ସେଦିନ ରାତିରେ ଆମ ପ୍ରିନ୍ସିପାଲ ସଙ୍ଗେ ସଙ୍ଗେ ଗୋଟେ ତାନ୍ତ୍ରିକକୁ ଡାକି ଆଣିଥିଲେ ଆଉ ତାନ୍ତ୍ରିକ ଗୋଟେ କିଛି ମନ୍ତ୍ରପାଠ ପୂଜାପୂଜି କରି ସୋନାକ୍ଷୀ ଦେହରୁ ସେ ଆତ୍ମାଟାକୁ ଛଡ଼ାଇ ଦେଇଥିଲେ। ତ ଆପଣମାନେ କାହାଣୀ ମାଧ୍ୟମରେ ନିଶ୍ଚୟ ଜାଣିଲେ, ଥଟ୍ଟା ପରିହାସ କରୁଥିବା ସବୁବେଳେ ସାଙ୍ଗମାନେ ବେଳେବେଳେ ବିପଦରେ ପଡ଼ିଥାଏ। କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ନୂଆ ହରର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ନମସ୍କାର।